ଗାଁରେ ଖୋଲିଛି ପୋଷାକ ତିଆରି କମ୍ପାନୀ। ଅଧିକାଂଶ ଗ୍ରାମୀଣ ମହିଳା ଓ ଯୁବତୀମାନଙ୍କୁ ମିଳିଛି ନିଯୁକ୍ତି। ଏଠାରୁ ପ୍ରସ୍ତୁତ ରେଡିମେଡ୍ ଗାର୍ମେଣ୍ଟସ୍ ରାଜ୍ୟ ତଥା ପଡ଼ୋଶୀ ରାଜ୍ୟକୁ ପଠାଯାଉଛି। ଚାନ୍ଦୁଆ ଓ ହସ୍ତଶିଳ୍ପ ପାଇଁ ପ୍ରସିଦ୍ଧ ପିପିଲି ବ୍ଲକର ଛୋଟ ଏକ ଗାଁ ନିଜିଗଡ଼ କୁରୁକିରେ ଦେଖିବାକୁ ମିଳୁଛି ଏଭଳି ଦୃଶ୍ୟ। ଦିଲ୍ଲୀରୁ ଡ୍ରେସ୍ ଡିଜାଇନ୍ ପାଠ୍ୟକ୍ରମ ପରେ ବାଲେଶ୍ୱରର ବୋହୂ ବିଜୟା ପ୍ରିୟଦର୍ଶିନୀ ଦାସ କଳିଙ୍ଗ ଆପଟେକ୍ସ ନାମକ ଏକ ଉଦ୍ୟୋଗ ସ୍ଥାପନ କରି ନାରୀ ସଶକ୍ତିକରଣକୁ ପ୍ରମାଣିତ କରିଛନ୍ତି। ନିୟୋଜିତ କର୍ମଚାରୀମାନଙ୍କ ସହିତ ମିଶି ପୋଷାକ ସିଲେଇ ଓ ପରିଚାଳନା ବୁଝୁଥିବା ବିଜୟା ପ୍ରିୟଦର୍ଶିନୀଙ୍କ ଏଭଳି କାମକୁ ପ୍ରଶଂସା କରିଛନ୍ତି ଭଦ୍ରକ ଚାନ୍ଦବାଲି ଅଞ୍ଚଳରୁ ଆସି ଏଠାରେ ନିୟୋଜିତ ବବିତା ଦାସ ଓ ବାଙ୍ଗାଲୋରରୁ କାମ ଛାଡ଼ି ଆସିଥିବା ବାସନ୍ତୀ ଓରାମ। ଏଠାରେ କମ୍ପାନୀ ଖୋଲିବା ପରେ ସେମାନେ ଗାଁ ପାଖରେ କାମ ପାଇଥିବା ନେଇ ଖୁସି ପ୍ରକଟ କରିଛନ୍ତି। କାମ ଶିଖିଲି ଠେଇଁ ଆସିକି କାମ ଶିଖିଲାରେ ଟି ସାର୍ଟ ଜ୍ୟାକେଟ୍ ଶୀତ ବସ୍ତ୍ର ଏସବୁ ତିଆରି ହେଉଛି। ମୁଁ ଏହିସବୁ କାମ କଲି। ତା'ପରେ ଏଠି ଏତିକି ସୁବିଧା ମୋତେ ମିଳିଲା ଯେ ମୋ ଛୋଟ ଛୁଆଟେ ଅଛି, ମୋତେ ଛାଡ଼ିକି ରହିପାରିଲା ନାହିଁ, ଦେହ ଖରାପ ହେଲା। ମୋତେ ଆଲାଗୁ ଦେଲେ, କହିଲେ ଛୋଟ ଛୁଆଟାକୁ ଆଣିକି ଏଠି ରଖିପାରିବୁ ତୋ ପାଖରେ। ସେଇଦିନଠୁ ମୋ ଛୋଟ ଛୁଆଟାକୁ ଆଣିକି ମୁଁ ଏଠି ରଖିପାରୁଛି ମୋ ପାଖରେ। ସେତିକି ମୋତେ କମ୍ପାନୀ ବହୁତ ଭଲ ଲାଗିଲା, ମୁଁ ସେଇଥିପାଇଁ ଏଠି କାମ କରୁଛି। ମୋତେ ଏଠି ବହୁତ ଖୁସି ଲାଗୁଛି କାହିଁକିନା ମୋତେ ବାହାରକୁ ଯିବାକୁ ପଡ଼ୁନି। ଆମ ଓଡ଼ିଶାରେ ଅଛି ଯେହେତୁ ଆମ ଗାଁ ସବୁ ବି ଟିକେ ପାଖରେ ହେବ, ଆମେ କିଛି ସୁବିଧା ଅସୁବିଧା ହେଲେ ବି ଘରକୁ ଯାଇ ଆସିପାରିବୁ। କାହିଁକିନା ମାଆ ବାପା ଆମ ଫ୍ୟାମିଲିକୁ ଛାଡ଼ିକି ଆସିଛୁ ଆମେ ନା, ଆଉ ଯଦି ଆମେ ବାହାର ଦେଶରେ ଯଦି ରହିବୁ, ଆମ ଯଦି କିଛି ଅସୁବିଧା ହେବ ହେଲେ ଆମେ ସାଙ୍ଗେ ସାଙ୍ଗେ ଆସିପାରିବୁନି। ସେଥିପାଇଁ ଆମ ଓଡ଼ିଶାରେ କମ୍ପାନୀଟା ହେଇଛି, ଆମେ ବହୁତ ଖୁସି ଅଛୁ ଆଉ ବହୁତ ଭଲ ମନ ଧ୍ୟାନରେ ଆମେ କାମ କରୁଛୁ। ଧାଡ଼ିକୁ ଧାଡ଼ି ହୋଇ ପଡ଼ିଛି ସିଲେଇ ମେସିନ୍, ଜିଗ୍ଜାକ୍ ମେସିନ୍ ଠାରୁ କପଡ଼ା କଟା ମେସିନ୍ ଓ ଏକ ସମୟରେ ଏକାଧିକ ସିଲେଇ ପଡ଼ିପାରୁଥିବା ଅତ୍ୟାଧୁନିକ ମେସିନ୍ ସବୁ ଏଠାରେ ବ୍ୟବହାର ହେଉଛି। କପଡ଼ାଗୁଡ଼ିକୁ ବିଭିନ୍ନ ଡିଜାଇନ୍ରେ କାଟିବା, ସିଲେଇ କରିବା, ଆଇରନ୍ ଦେବା ଓ ଭାଙ୍ଗ ଦେଇ ଜରିରେ ପ୍ୟାକ୍ କରିବା ଭଳି କାମଗୁଡ଼ିକ କର୍ମଚାରୀମାନଙ୍କ ମଧ୍ୟରେ ବଟାଯାଇଛି। ପରସ୍ପରକୁ ସହଯୋଗ କରି କରାଯାଉଛି କାମ। ବିଜୟା ପ୍ରିୟଦର୍ଶିନୀଙ୍କ ସ୍ୱାମୀ ଦେବେନ୍ଦ୍ର ମଧ୍ୟ ପତ୍ନୀଙ୍କୁ ଏଠାରେ ସହଯୋଗ କରନ୍ତି। ସେ ନିଜେ ଜଣେ ପୋଷାକ ଡିଜାଇନର ହୋଇଥିବାରୁ ସବୁ ପ୍ରକାରର ସିଲେଇରେ ତାଙ୍କର ଦକ୍ଷତା କଳିଙ୍ଗ ଆପଟେକ୍ସକୁ ଖୁବ୍ କମ୍ ଦିନରେ ବଡ଼ ସୁନାମ ଆଣିଦେଇଛି। ପୂର୍ବରୁ ସିକ୍ୟୁରିଟି ଗାର୍ଡ ଭାବେ ମାସକୁ 8,000 ଟଙ୍କା ଦରମା ପାଉଥିବା ସୁନିତା ବାରିକ ଏଠାରେ କାମ ଶିଖି ମାସକୁ ଘର ପାଖରେ 10,000 ଟଙ୍କା ରୋଜଗାର କରୁଥିବାରୁ ଖୁସି ପ୍ରକଟ କରିଛନ୍ତି। ଏଠାରେ 25 ଜଣ ମହିଳା ନିଯୁକ୍ତି ପାଇଥିବା ବେଳେ ଉତ୍ପାଦିତ ବସ୍ତ୍ର 22 ରାଜ୍ୟକୁ ଯାଉଥିବା କହନ୍ତି ପ୍ରିୟଦର୍ଶିନୀ। ସିକ୍ୟୁରିଟିରେ କାମ କରିବ କ'ଣ, ସେଠି ଠିକ୍ ସମୟରେ ଯିବାକୁ ପଡ଼ିବ, ଡ୍ୟୁଟି କରିବାକୁ ପଡ଼େ, ଆଉ ରାତି ନାଇଟ୍ ଡ୍ୟୁଟି ବି ପଡ଼େ। ଏଠି କିଛି ସେମିତି ଅସୁବିଧା ନାହିଁ, ଯଦି କିଛିଟା ଲେଟ୍ ହେଇଗଲା ସେ ମ୍ୟାଡ଼ାମ୍ କିଛି କୁହନ୍ତିନି, ଛାଇ ତଳେ। ହଁ, ଆଉ ଆମ ପରିବାରକୁ ବି ଆମେ ଦେଖିପାରୁଛୁ ଖୁସି, ଯେତେବେଳେ ଆମେ ଚାହିଁବୁ ଅସୁବିଧାରେ ସାଙ୍ଗେ ସାଙ୍ଗେ ଯାଇକି ଘରକୁ ଯାଇପାରିବୁ, ଆସିପାରିବୁ, ସେଥିରେ କିଛି ଅସୁବିଧା ଏଠାରେ ହୁଏନି। ଆଉ ଏଠି ଆମର ହଷ୍ଟେଲ୍ ବି ରହୁଛନ୍ତି ପିଲାମାନେ, ତାଙ୍କର ମାନଙ୍କର ବି କିଛି ଅସୁବିଧା ହୁଏନି। ପିପିଲି ଏରିଆରେ ଗୋଟେ ଛୋଟ ଫ୍ୟାକ୍ଟ୍ରିଟିଏ ଆରମ୍ଭ କଲୁ, ଆଉ ଆମେ କିଛି ମହିଳାମାନଙ୍କୁ ଏଠି ରୋଜଗାରକ୍ଷମ କରିବା ପାଇଁ, ଆଉ ଆମର ବିଭିନ୍ନ ପ୍ରକାର ପ୍ରଡ଼କ୍ଟ ଏଠି ହେଉଛି ଟି ସାର୍ଟ, କଟନ୍ ସାର୍ଟ, ଆଉ ଏବେ ଶୀତ ବସ୍ତ୍ର ଆମର ହୁଡ଼ି ଜ୍ୟାକେଟ୍ ଚାଲିଛି। ଆମର ବାହାରକୁ 22ଟା ଷ୍ଟେଟ୍ ଯାଉଛି, ଆଉ ଆମର UP, MP, ଆଉ କାଲକାଟା, ଆଉ ଆମର ଯାଉଛି ବହୁତ ଯାଉଛି। ତାପରେ ମୁଁ ବି ବାହାରେ ଗୋଟେ ଡିଜାଇନର କୋର୍ସ କରିଥିଲି। ଗାଁରେ ଏଭଳି ଉଦ୍ୟୋଗ ଜରିଆରେ ମହିଳାଙ୍କୁ ସ୍ୱାବଲମ୍ବୀ ରାସ୍ତା ଦେଖାଉଥିବା ବିଜୟା ନିଜ ମିଶନରେ ବିଜୟୀ ହୋଇଛନ୍ତି ବୋଲି କୁହାଯାଇପାରେ। ପୁରୀ ପିପିଲିରୁ ଦୁର୍ଗାମାତା ପରିଡ଼ାଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।